everyone, welcome back to my new video. ମୁଁ ଆଜି ଖାନା କରୁଛେ ତ ଆଜି ଖାନାଟା କରିଛେ ମୁଁ ଟି ଦେଖ ଚୁଲାରେ ଭାତ ରାନ୍ଧୁଛେ କାଠର ଚୁଲା ରାତି ସିଝେଇ କରି ରଖିଥିଲେ ଏଇଟା ତ ଏନ୍ତା ଲାଲ ହେଇଯାଇଛି ଏଇଟା ଏନ୍ତା ବି ଖାଇଲେ ଚଲବ ବାକି ଯେ ଟିକେ ଫ୍ରାଏ ମାରିଲେ କରି ଟିକେ ଲଗେଇଲେ କରି ଏନ୍ତା କଲେ ବଢ଼ିଆ ହେବ ଟେଷ୍ଟି କରି ରାନ୍ଧିଲେ ଟ୍ରାଏ କରିଥିଲି ପାଣି କାଟିଛି ଏବେ ଧୁଆଧୁଇ କରି ସରିଗଲା ନା ପୁରା କମ୍ପ୍ଲିଟ୍ ହେଲା ପାଣି କାଟିକରି সেটা অলগা বানাবো এটা অলগা বানাবো ফিকি দেবা ଆମ ଘରର
ଡାଲି ଅଛି ସବୁ ଆଉ ଗୋଟେ ମୁଁ କାମ କରି ସାମାନଟା ଉପରେ ରଖାଯାଇଛି କାମ ନେଇଯିବାର ତୁ